सेक्टर 10 भिलाई सत्यम बेकरी सेठाने केक माने मिलसी सब केक प्योर वेज। आमे दिने जाइलु केक आनी तो आपण माने देखिबे सत्यम बेकरी ଏଇଟା ହେଉଛେ ସତ୍ୟମ ବେକରୀ। ଏ ଭିତରେ ମେନ୍ ମେନ୍ ସାର ହୁମର କେକ୍ ମିଲ୍ସି, ଯେନ୍ଟା ପସନ୍ଦ ସେଟା କିଣିକରି ଆଣବ। ଆର୍ ସବୁ ସିଙ୍ଗଡ଼ା ଆଲୁଚପ ଆର୍ ନମକିନ୍ ଜିନିଷ୍ ମାନେ ବି ସବୁ ମିଲ୍ସି, ବହୁତ ପସନ୍ଦ କରସନ୍ ଏନର୍ କେକ୍କେ ସମସ୍ତେ। କିଏ ଜନ୍ମଦିନରେ ଘିନି ନେସି ତ କିଏ ଆନିଭର୍ସରୀ ଦିନେ କେକ୍ ଘିନିକରି ନେସି। ନେଇ ଚକୋଲେଟ୍ ଘିନ୍ଲା, ଆମକୁ ଯାହା ଆଣବା ଥିଲା ଆମେ ଆଣିଲୁ ଆଉ ତାପରେ ଆସିଲୁ। ଭିଡ଼ିଓକେ ଲାଇକ୍ ଶେୟାର ସବସ୍କ୍ରାଇବ୍ କରବା ନାଇଁ ଭୁଲ୍ବେ। ଭିଡ଼ିଓ ଦେଖ୍ବାର୍ ଲାଗି ଧନ୍ୟବାଦ। ଜୟ ହିନ୍ଦ୍, ଜୟ ଭାରତ।